ଆପଣଙ୍କର ବ୍ୟବହାର ଥିଲା ଆବନର୍ମାଲ। ମାଛ ଧରିବାକୁ ଇଆଡେ ସିଆଡେ ପଳାଉଥିଲା ଗୋପାଳ, ଥାନାରେ ଘୁମଉଥିଲା, କିଛି ମନେ ରହୁନଥିଲା ଗୋପାଳର। ଯଦି ଗୋପାଳର ମାନସିକ ସ୍ଥିତି ଠିକ୍ ନଥିଲା, ତାକୁ କେମିତି ଦିଆଗଲା ରିଭଲଭର? ନବହତ୍ୟା ମାମଲାରେ ଖୋଲୁଛି କ୍ରାଇମବ୍ରାଞ୍ଚର କାହାଣୀର ଗୋଟିଏ ପରେ ଗୋଟିଏ ଫର୍ଦ। ମନୋଜ ଧମକାଇଲେ, ଗୋପାଳ ମାରିଲା, କାହିଁକି ଲାଗିଲାନି ଦଫା 109? ମନ୍ତ୍ରୀ ନବ ଦାସ ହତ୍ୟା ମାମଲାକୁ ନେଇ ବଢୁଛି ସନ୍ଦେହ, ହେଲେ ଦୀପାଲି ଚୁପ୍, ବିଶାଲ ଦାସ ବି ଚୁପ୍। ନଜର ପକାନ୍ତୁ କ୍ରାଇମବ୍ରାଞ୍ଚ ପାଖରେ ଷ୍ଟେଟମେଣ୍ଟ ରଖିଥିବା ଗୋପାଳ ଦାସର ସହକର୍ମୀଙ୍କ ବୟାନ ଉପରେ। ଅନେକ କହିଛନ୍ତି ଗୋପାଳର ବ୍ୟବହାର ଆବନର୍ମାଲ ଥିଲା, ସବୁ ଭୁଲି ଯାଉଥିଲା ଗୋପାଳ, କିନ୍ତୁ ଲୋକଙ୍କ ସହିତ ବ୍ୟବହାର ଭଲ ଥିଲା। ବାଇପୋଲାର ଡିସଅର୍ଡର ପାଇଁ ମେଡିସିନ୍ ବି ଖାଉଥିଲା ଗୋପାଳ, ମଝିରେ ଛୁଟିରେ ବି ପଳାଇଥିଲା ଗୋପାଳ, ଏବେ ଚୌଦ୍ୱାର ଜେଲ୍ରେ ବି ମାନସିକ ରୋଗୀଙ୍କ ଭଳି ମେଡିସିନ୍ ଖାଉଛି ଗୋପାଳ। ଏବେ ନଜର ପକାନ୍ତୁ ଏଇ ତଥ୍ୟ ଉପରେ, 2023 ଜାନୁଆରୀ 9ରେ ଗୋପାଳକୁ ଇସ୍ୟୁ ହୋଇଥିଲା ସର୍ଭିସ ରିଭଲଭର। ନବଦାସକୁ ଗୋପାଳ ହତ୍ୟା କଲା ଜାନୁଆରୀ 29ରେ। ଏବେ ବଡ଼ ପ୍ରଶ୍ନ, ଯଦି ଗୋପାଳର ମାନସିକ ସ୍ଥିତି ଠିକ୍ ନଥିଲା, ତାହେଲେ ତାକୁ କିଭଳି ଦିଆଗଲା ସର୍ଭିସ ରିଭଲଭର? ଏହା ପଛରେ ରହିଛି କି ଷଡ଼ଯନ୍ତ୍ର? ସେ ସମୟରେ ତାର ଇଭାଲ୍ୟୁସନ୍ କରିବା କଥା, ତାର ମେଣ୍ଟାଲ ହେଲ୍ଥ ଇଭାଲ୍ୟୁସନ୍ କରିବା କଥା, ଏବଂ ତାକୁ ସେ ଆଧାରରେ ତାର ୱିପନେରୀ ଯେଉଁଟା ଦେବା କଥା, ତାର ମେଣ୍ଟାଲ ଷ୍ଟେଟ୍ର ଇଭାଲୁଏସନ୍ ଆଗରୁ ବି ପୋଲିସ ଡିପାର୍ଟମେଣ୍ଟ କରିନାହିଁ ଯେତେବେଳେ ତାକୁ ମୌକା ପାଇଥିଲା, ଏବଂ କ୍ରାଇମ୍ ହେଲା ପରେ ବି ତାର ପ୍ରପର ଇଭାଲୁଏସନ୍ ହୋଇନାହିଁ। ସେପଟେ ମନୋଜ ବରିହାଙ୍କୁ ନେଇ ବଢୁଛି ସସ୍ପେନ୍ସ। ପଲିଗ୍ରାଫ ଟେଷ୍ଟ ରିପୋର୍ଟ କହୁଛି ନବଦାସଙ୍କ ପିଲା ମନୋଜ ବରିହା ଧମକାଇବାରୁ ଗୋପାଳ ହତ୍ୟା କରିଦେଲା ନବଦାସଙ୍କୁ। ଗୋପାଳ ତା ଷ୍ଟେଟମେଣ୍ଟରେ ବି ଏକଥା ଉଲ୍ଲେଖ କରିଛି, ହେଲେ ଏସବୁକୁ ଖଣ୍ଡନ କରିଛନ୍ତି ମନୋଜ ବରିହା। ମୁଇଁ ନିଜେ କାଣା କେନ୍ତା ହେଇଛି, ମୁଁ ନିଜେ ମାନେ ଏତ୍କି ଇଏରେ ଅଛେ, ମାନେ କେନ୍ତା କାଣା ରିପୋର୍ଟ ମୁଁ ନିଜେ ଜାଣିନି ପାର୍ବା। ମାନେ ସେ କାଣା କେନ୍ତା ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ କ୍ରାଇମବ୍ରାଞ୍ଚ? ମୁଁ କହିଲି ପରେ ଖାଲି ମତେ ସେମାନେ ପଚାରିଥିଲେ କେନ୍ତା କାଣା ତାଙ୍କର ରିଲେସନ୍ ବୋଲେ, ମୁଁ କହିଲି ଭଲ, ମାନେ କେନ୍ତା ଲୋକ ଆଣ ବୋଲି କହିଲେ, ମୁଁ ବୋଲେ ଭଲ ତା ଯେମିତି ମାନେ ଏନ୍ତା ଇଏ, ବାକି ମୁଁ ତା ନିଜେ ବୁଝିନି ପାର୍ବା। କିଏ କହୁଛି ସତ, ମନୋଜ ବରିହା ନା କ୍ରାଇମବ୍ରାଞ୍ଚ? ଯଦି ମନୋଜ ଭରିଆ ଉସ୍କାଇଛନ୍ତି ଗୋପାଳକୁ, ତାହେଲେ ତାଙ୍କ ବିରୋଧରେ କାହିଁକି ହେଲା ନାହିଁ ଆକ୍ସନ? କାହିଁକି ତାଙ୍କ ବିରୋଧରେ ଲାଗିଲାନି ଦଫା 109? ଯେଉଁ ଭରିଆ ସେ ଗୋଟେ ଇନ୍ଷ୍ଟ୍ରୁମେଣ୍ଟାଲ, କାରଣ ତାର ଏଇ ଯେଉଁ କଥାଟା ନବ ୟାକୁ ଗୋପାଳ ଦାସକୁ ମୋର ମନର ରାଗଟାକୁ ବୋଧେ ବଢ଼େଇ ଦେଇଥିବ, ଏବଂ ସେ ବଢ଼େଇବା ଦ୍ୱାରା ସେ ପ୍ଲାନ୍ କରି ମାରିଲା ବୋଲି ଏ ହେଉଛି ଚାର୍ଜସିଟ୍ରେ ଲେଖା ହେଇଛି। ଯଦି ସେଆ ଥିବ, ତାହେଲେ ନିଶ୍ଚିତ ଭାବେ ଭରିଆ ମଧ୍ୟ ଗୋଟେ ତଦନ୍ତ ପରିସରଭୁକ୍ତ ଆସିବା କଥା, ଏବଂ ସେଇ ପର୍ଟିକୁଲାର ଇସ୍ୟୁରେ ଯେହେତୁ ତାର ଷ୍ଟେଟମେଣ୍ଟଟା ଯଦି ସେ ଥାଏ, ଯଦି ବରିଆ ତାକୁ କହିଥାଏ ବା ବରିଆକୁ ଯେତେବେଳେ ଏକ୍ଜାମିନେସନ୍ ଯଦି ସେ କହିଥିବ ତା ଷ୍ଟେଟମେଣ୍ଟ, ହଁ ମୁଁ କହିଛି ବୋଲିକି ଯଦି ଏହା ଥାଏ, ତାହେଲେ ବରିହା ମଧ୍ୟ ନିଶ୍ଚିତ ଗୋଟେ 109 ଆବେଟର ହିସାବରେ ମଧ୍ୟ ଚାର୍ଜସିଟ୍ ହେବା କଥା। ଏବଂ ଯଦି ବରିହା ଆସିଗଲା ଏବଂ ନବ ଗୋପାଳ ଦାସ ଆସିଲା, ତା ସହିତ 120 ବି ଗୋଟେ କନ୍ସ୍ପିରାସି ମଧ୍ୟ ଆଙ୍ଗେଲକୁ ଆସି 120 ଭାବରେ ଗୋଟେ ଚାର୍ଜସିଟ୍ ହେବା କଥା। ମନୋଜ ବରିହା ଡରାଇଲେ ଆଉ ଗୋପାଳ ନବ ଦାସଙ୍କୁ ହତ୍ୟା କରିଦେଲା। ନବହତ୍ୟା ଷଡ଼ଯନ୍ତ୍ରକୁ ଲୁଚାଇବା ପାଇଁ ସରକାରଙ୍କର ଇଏ ବଡ଼ ଚକ୍ରାନ୍ତ କି? କିଏ ସେ ଷଡ଼ଯନ୍ତ୍ରକାରୀ? ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।